ବସନ୍ତ ଋତୁ। ବିଭିନ୍ନ ପ୍ରକାର ଫୁଲ ଫଳ ସାଙ୍ଗକୁ ସକାଳ ସକାଳ ଭ୍ରମଣ ସମୟରେ ପଥଚାରୀଙ୍କ ଶରୀରକୁ ମୃଦୁ ମଳୟ ପବନ ଛୁଇଁବାରୁ ମନ ପ୍ରଫୁଲ୍ଲିତ ହେବାରେ ଲାଗିଛି। କୋଇଲିର କୁହୁ କୁହୁ ମଧୁର ସ୍ୱର ଶୁଣିବା ସହିତ ପ୍ରକୃତି ରାଣୀ ଦେଇଥିବା ଉପହାର ମନ ଭରି ଆନନ୍ଦ ନେବାରେ ଭାରି ମଜା ଲାଗୁଛି। ତା ସାଙ୍ଗକୁ ଅଞ୍ଚଳରେ ଥିବା ବିଭିନ୍ନ ନଦୀ ତୋଟା ଓ ରାସ୍ତାକଡ଼ରେ ଥିବା ତୋଟାରେ ଆମ୍ବ ଗଛରେ ପେନ୍ଥା ପେନ୍ଥା ହୋଇ ବଉଳ ଫୁଟି ବଉଳର ସୁଗନ୍ଧିତ ବାସ୍ନାରେ ମହକି ଉଠୁଛି ଏହି ପ୍ରକୃତି ରାଣୀ। ପ୍ରକୃତି ରାଣୀ କୋରାପୁଟ ଜିଲ୍ଲାକୁ ଦ୍ୱିତୀୟ କାଶ୍ମୀର ସହିତ ଯୋଡ଼ି ଦେଇଛି, ତେଣୁ କୋରାପୁଟକୁ ପ୍ରକୃତି ରାଣୀର ଗନ୍ତାଘର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହା ଆମ୍ବ ବଉଳରେ ଭରି ହୋଇ ଯାଇଥିବାରୁ ଦେଖଣାହାରୀଙ୍କ ମନ ମୋହୁଛି, କିନ୍ତୁ ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମ୍ବ ଗଛମାନଙ୍କରେ ବଉଳ ଆସିବା ବିଳମ୍ବ ହୋଇଛି। ରାସ୍ତାମାନଙ୍କର ନବୀକରଣ ଯୋଗୁଁ ଦୁଇପଟରେ ଥିବା ଶତାଧିକ ବର୍ଷର ଆମ୍ବ ଗଛମାନଙ୍କୁ କାଟି ଦେଉଥିବା ଯୋଗୁଁ ପ୍ରକୃତି ପ୍ରେମୀଙ୍କୁ ଭାରି କଷ୍ଟ ଲାଗୁଛି। ପୂର୍ବେ ରାସ୍ତାର ଦୁଇ କଡ଼ରେ ଶତାଧିକ ବର୍ଷର ଆମ୍ବ ଗଛ ଛିଡ଼ା ହୋଇ ତାର ବଉଳର ଫୁଲ ଫୁଟାଇ ଯାତାୟତକାରୀଙ୍କୁ ବଉଳ ସୁଗନ୍ଧିତ ବାସ୍ନା ଦେଇ ଶୀତଳର ଛାଇ ଦେଇ ଆସୁଥିଲା, କିନ୍ତୁ ରାସ୍ତାର ନବୀକରଣ ଯୋଗୁଁ ଗଛମାନଙ୍କୁ କାଟି ଦେଉଥିବା ଯୋଗୁଁ ତାହା ଏବେ ଦେଖିବାକୁ ମିଳୁନାହିଁ। ଏହାକୁ ନେଇ ବିଭିନ୍ନ ପ୍ରକାର ଗାୟକ ଲେଖକ ଓ କବିମାନଙ୍କୁ କଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ଆଉ କିଛିଦିନ ପରେ ହିନ୍ଦୁମାନଙ୍କର ବଡ଼ ପର୍ବ ଚୈତ୍ର ପର୍ବ ଓ ବିଶୁବ ସଂକ୍ରାନ୍ତି ଆସୁଛି। ଏହି ପର୍ବମାନଙ୍କରେ ହିନ୍ଦୁମାନେ ତାଙ୍କର ଦେବାଦେବୀଙ୍କୁ ଏହି ଆମ୍ବ ଫଳରେ ପୂଜା କରିବାର ପରମ୍ପରା ମଧ୍ୟ ରହିଛି, କିନ୍ତୁ ଆମ୍ବ ବଉଳ ଆସିବାରେ ବିଳମ୍ବ ଯୋଗୁଁ ଆଗକୁ ଆସୁଥିବା ପର୍ବପର୍ବାଣୀରେ ଆମ୍ବକୁ ନେଇ ପୂଜା କରାଯାଉଥିବା ସମସ୍ୟା ଦେଖାଦେଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। କୋରାପୁଟରେ ଥିବା ଆମ୍ବ ଗଛମାନଙ୍କରେ ବିଳମ୍ବରେ ବଉଳ ଆସିଥିବା ଦେଖାଯାଇଛି। ଶତାଧିକ ଗଛମାନଙ୍କରୁ ଅଧିକରୁ ଅଧିକ ଗଛମାନଙ୍କରେ ବଉଳ ଫୁଟି ନଥିବା ମଧ୍ୟ ଦେଖିବାକୁ ମିଳୁଛି। ଚଳିତ ବର୍ଷର ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏପରି ହୋଇଛି ବୋଲି ଅନୁମାନ କରାଯାଉଛି। ବିଶେଷଜ୍ଞଙ୍କ ମତରେ ପ୍ରତି ହଜାରେ ବଉଳ ଫୁଲରୁ 4-5 ଆମ୍ବ କଷି ହୁଏ, ପ୍ରତି 100 ଆମ୍ବ କଷିରୁ 4-5 ଆମ୍ବ ବଞ୍ଚି ରହେ। ସେ ଯାହା ହେଉ ନା କାହିଁକି ଆମ୍ଭେମାନେ ପରିବେଶକୁ ସୁରକ୍ଷା ଦେବା ସହିତ ଶତାଧିକରୁ ଅଧିକ ଆମ୍ବ ଗଛ ଲଗାଇ କୋରାପୁଟକୁ ପ୍ରକୃତି ରାଣୀର ଗନ୍ତାଘର ବା ଦ୍ୱିତୀୟ କାଶ୍ମୀର ଆଖ୍ୟା ଅର୍ଜନ ପାଇଁ ଶପଥ ନେବା। କୋରାପୁଟରୁ ଭେଙ୍କଟସ୍ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।